ଶୁଣ ସମସ୍ତେ, ଆମ ଜଙ୍ଗଲର ଗୋଟେ ପକ୍ଷୀରାଜ ଘୋଡ଼ା କୁଆଡ଼େ ଚାଲିଯାଇଛି। ତାକୁ ଯାଇ ତୁରନ୍ତ ଖୋଜ। ଯଦି ଗାଁ ଲୋକ ଦେଖିବେ ତାକୁ ମାରିବା ପାଇଁ ଗୋଡ଼େଇବେ। ବୁଝିପାରିଲ? ଯାଅ ଯାଅ, ଯେତେ ଜଲ୍ଦି ପାରୁଛ ତାକୁ ଯାଇ ଖୋଜିକି ବାହାର। ଲୁହା ଭାଇ, ବୁଲି ବୁଲି ଥକିଗଲାଣି, ଶୋଷ ବି ଲାଗିଲାଣି। କୋଉଠି ଟିକେ ପାଣି ପିଇବା ଚାଲ, ଟିକେ ପାଣି ପିଇଯିବା। ନା ନା, ଚାଲ ଚାଲ, ତାକୁ ଆଗେ ଖୋଜିକି ବାହାର କରିବା। ଗାଁ ଲୋକ ଯଦି ଦେଖିବେ ତାକୁ ମାରିଦେବେ। ଚାଲ, କୁଆଡ଼େ ଗଲା କେଜାଣି, ଖୋଜି ଖୋଜି ଥକିଗଲେଣି ଆମେ। ଏପଟେ ଭାଲୁ, ହାତୀ, ଘୋଡ଼ା 3 ଜଣ ଖୋଜି ଖୋଜି ଥକିଗଲେଣି। କୋଉଠି ହେଲେ ସେ ପକ୍ଷୀରାଜ ଘୋଡ଼ାକୁ ପାଉନାହାନ୍ତି। ଶୁଣ ଭାଇମାନେ, ତମେ ଗୋଟେ କଥା ଶୁଣିଲନି? ଆମ ଗାଁକୁ ଗୋଟେ ପକ୍ଷୀରାଜ ଘୋଡ଼ା ଗୋଟେ ଜଙ୍ଗଲରୁ ପଳେଇ ଆସିଛି। ଚାଲ ଚାଲ, ତାକୁ ଯାଇକି ଘଉଡ଼େଇ ଦେବା। ଆଉ ଜୀବଜନ୍ତୁ ଆମ ଗାଁକୁ ପଶି ଆସିବେ, ଫସଲ ସବୁ ନଷ୍ଟ କରିଦେବେ। ଚାଲ ଚାଲ ଚାଲ, ମାର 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 ମାର, ତାକୁ ଘୋଡ଼ ଘୋଡ଼ ଘୋଡ଼। ଭାଇ